ବର୍ତ୍ତମାନ ଆମେ ସମସ୍ତେ ଏଆଇ ଜମାନାରେ ବଞ୍ଚୁଛେ ଏବଂ ଯଦି ଆପଣଙ୍କ ପିଲାଙ୍କର ଗୋଟେ ପାସପୋର୍ଟ ବି ଦିଆଯାଏ କି ଏଇ ପିଲାଟିର ଗୋଟେ କିଡ଼ନାପିଂ ଭିଡ଼ିଓ ବନେଇବା ପାଇଁ, ଏତେ ରିଅଲ୍ ଭାବରେ ସେଇଟା ବନେଇ ହେଇକି ଆସୁଛି, ଆପଣଙ୍କୁ ଲାଗିବ ଯେ ପ୍ରକୃତରେ ମୋ ପିଲାଟା କିଡ଼ନାପ୍ ହେଇଯାଇଛି। ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ, ଏତେ ଖରାପ ଖରାପ ଭିଡ଼ିଓ ବନାଉଛନ୍ତି, ଯେମିତିକି ଆପଣଙ୍କୁ ଲାଗିବ ମୋ ପିଲାଟା ସତରେ କ'ଣ ଏତେ ଖରାପ କାମ କରୁଛି? ମୋ ପିଲାଟା ଏତେ ତଳକୁ ଖସିଗଲା? ଯଦି କେତେବେଳେ ବି ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଖାସ୍ କରିକି ଆଜିର ଭିଡ଼ିଓଟି ସେଥିପାଇଁ, ଯଦି କେତେବେଳେ ବି ଆପଣ ଆପଣଙ୍କ ପିଲାଙ୍କୁ ନେଇ ହେଉ, ଆପଣଙ୍କ ପରିବାରର କୌଣସି ମେମ୍ବର୍ସକୁ ନେଇକି ହେଉ, କୌଣସି ଏମିତି କିଛି ଖରାପ ପିକ୍ଚର ଦେଖିଲେ କିମ୍ବା ଖରାପ ଭିଡ଼ିଓ ଦେଖୁଛନ୍ତି, ସେଠି ଯଦି ଆପଣଙ୍କ ପିଲାଟି କହୁଛି, "ନାଇଁ, ଏ ଭିଡ଼ିଓ ମୋର ନୁହେଁ କି ଏ କାମ ମୁଁ କରିନି", ତାହେଲେ ନିହାତି ରୂପେ ଆପଣଙ୍କୁ ଅନୁରୋଧ ରହିଲା, ଆପଣ ଆପଣଙ୍କ ପିଲାଙ୍କ କଥା ବିଶ୍ୱାସ କରନ୍ତୁ। କେବେ ବି ସେ ଭିଡ଼ିଓକୁ ବିଶ୍ୱାସ କରନ୍ତୁନି। ପ୍ରଥମେ ପିଲା କଥାକୁ ବିଶ୍ୱାସ କରନ୍ତୁ, ନାଇଁ ତ ଆପଣ ନିଜେ ଆପଣଙ୍କ ପିଲାଙ୍କୁ ହରେଇ ବସେଇବେ। କାହିଁକି ନା ଏଇ ଯୁଗଟା ଏତେ ଖରାପ ହେଇଗଲାଣି। ବୁଝିପାରିଲେ ତ?